ଆବାସରେ ନୂଆ ଫଳକ। ଆବାସ ଘର ମରାମତି ରାଶିରୁ ବଞ୍ଚିତ ଗ୍ରାମବାସୀ, ଭଙ୍ଗା ଘରେ କଟୁଛି ଜୀବନ। ମାଲକାନଗିରି ଜିଲ୍ଲା ସିନ୍ଧିମାଳ ପଞ୍ଚାୟତ କାଙ୍ଗେଡୁଗାଁ, ଯେଉଁଠି କାହିଁ କେତେ କାଳରୁ କନ୍ଧ ସମ୍ପ୍ରଦାୟର ଲୋକେ ବସବାସ କରିଆସୁଥିଲା ବେଳେ ରାଜ୍ୟ ସରକାରଙ୍କ ଆବାସ ଘର ସୁବିଧା ସେଠାରେ ପହଞ୍ଚିବି ନ ପହଞ୍ଚିବା ସହ ସମାନ। 2011-12 ଲୋକଙ୍କୁ ଆବାସ ଘର ଦିଆଯାଇଥିଲା ସତ, କିନ୍ତୁ ବର୍ତ୍ତମାନ ଏହାର ଅବସ୍ଥା କହିଲେ ନ ସରେ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ କେଉଁଠି କାହା ଛାତ ଦେଇ ଖରା ତାତି ଘର ଭିତରେ ପଡ଼ିଲାଣି। ଜଙ୍ଗଲ ଓ ପାହାଡ଼ି ଇଲାକାରେ ଘର ଥିବା ହେତୁ ଅନେକ ସମୟରେ ଜଙ୍ଗଲୀ ସରୀସୃପଙ୍କର ମଧ୍ୟ ଭୟ ରହୁଛି। ଘର ପାଇଁ ବହୁତ ଅସୁବିଧା ଆଜ୍ଞା, ଦେଖ ଆମର ଘର ଗୋଟେ ବାଙ୍ଗିଗଲା ପାଇଁ ଖାଲି ମାଟି ଘରରେ ବଡ଼ ଗୋଟେ ମାରିକି ଯାଉଛନ୍ତି। ସେ ବାଙ୍ଗିଗଲା ପାଇଁ ବୋଲି କହିଲା ପାଇଁକୁ ଆଉ ପଇସା ଦେବେ ବୋଲି କହିଲେ ପଇସା ବି ପାଇପାରିଲୁ ନାହିଁ। ବହୁତ ବର୍ଷ ହେଲାଣି, ଆହୁରି 35,000 ଘର ଆସିଥିଲା। ଆରେ ଆମେ ତ ସେମିତି କୁଆଖୋଇ କଲୁ ମଧ୍ୟ ପଇସା ତ ମିଳିଲାନି, ସବୁ ଘର ବି ସେମିତି ଏକା ହେଉଛି ଆଜ୍ଞା, ଖାଲି ମାଟି ଘର ଏକା। ତେବେ ବିଭାଗୀୟ ଅଧିକାରୀ ଭଙ୍ଗା ଆବାସ ଘରେ ନୂଆ ବିଜୁ ପକ୍କା ଘର ଯୋଜନା ଫଳକ ଲଗାଇବା ଏବଂ ହିତାଧିକାରୀଙ୍କୁ ଏହି ଫଳକ ଲଗାଇଲେ ଘର ପାଇଁ ଆସିଥିବା ଟଙ୍କା ଦିଆଯିବା କହି ମିଥ୍ୟା ପ୍ରତିଶ୍ରୁତି ଦେବା କେତେ ଦୂର ଯୁକ୍ତିଯୁକ୍ତ। ତଳିଆ କର୍ମଚାରୀଙ୍କଠୁ ଆରମ୍ଭ କରି ଉପର ଅଧିକାରୀଙ୍କ ପାଖକୁ ବାରମ୍ବାର ଲେଖି ଜଣାଇବା ପରେ ମଧ୍ୟ କାହିଁକି କାମ ହୋଇପାରୁନି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଆମେ ସରକାରଙ୍କ ନଜରରେ କେବେ ଆସିବୁ ବୋଲି କହି ସ୍ଥାନୀୟ ବାସିନ୍ଦା ନିଜର ଦାବି ରଖିଛନ୍ତି। ବାଙ୍ଗିଗଲା ଘର ପାଇଁ ପଇସା ଆଇବେ ଏ ବଡ଼ଟୁ ମାରିଲେ ବୋଲି କହିଲେ, ସେମାନେ କ'ଣ ସେ ବ୍ୟବସ୍ଥା କଲେ ନାହିଁ, ଆଉ ପଚାରି ଗଲେ ଆମକୁ ସେ ବଡ଼ ମାରିଲେ ସେ ପଇସା ଦେଲେ ନାହିଁ, ଆଉ ସେ ପଇସା ପାଇଁ 3,000 ବି ଆସିବେ ବୋଲି ଆହୁରି ଗୋଟେ ଆସିଥିଲେ ସେଟା ବି ଦେଲେ ନାହିଁ। ବିଜୁ ପକ୍କା ଘର ଯୋଜନାରେ ମହା ଘୋଟାଲା। ଆମେ କହୁଛୁ ମାଲକାନଗିରି ଜିଲ୍ଲା ସିନ୍ଧିମାଳ ପଞ୍ଚାୟତର କୋଙ୍ଗୋଡ଼ି ଗାଁ କଥା, ଯେଉଁଠାରେ ପାଖାପାଖି 20-25 ପରିବାର ବସବାସ କରୁଥିଲା ବେଳେ ସମସ୍ତଙ୍କ ପାଖରେ ଆଜି ବି ପହଞ୍ଚି ପାରିନି ବିଜୁ ପକ୍କା ଘର ଯୋଜନା। ତେବେ ଆଗାମୀ ଦିନ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ହୁଅନ୍ତୁ କି ସ୍ଥାନୀୟ ପ୍ରଶାସନ କେବେ ଏଥିପ୍ରତି ତତ୍ପରତା ଦେଖାଉଛନ୍ତି ଏବଂ ଗାଁକୁ ସମସ୍ତ ସଠିକ୍ ବ୍ୟବସ୍ଥା କରୁଛନ୍ତି। ମାଲକାନଗିରିରୁ ସ୍ମୃତିରଞ୍ଜନ ନାୟକ, ରିପୋର୍ଟ ଅର୍ଗସ୍ ନ୍ୟୁଜ୍।